ଆଜିକାର ଏଇ ଭିଡ଼ିଓ କେବଳ ଭିଡ଼ିଓ ନୁହେଁ, ତାହା ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ଯାହାକୁ କି ଶୁଣିଲେ ଆଜି ବି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଆଖି ଲୁହରେ ଭରିଯାଏ। ଆଜିକାର ଏଇ ଭିଡ଼ିଓ ସେଇ 12 ବର୍ଷର ବାଳକ ବାଜି ରାଉତଙ୍କ ପାଇଁ, ଯାହାଙ୍କ ସାମ୍ନାରେ କି ଚୟନ କରିବା ପାଇଁ ଦୁଇଟି ଅପସନ୍ ଥିଲା। ଗୋଟିଏ ପଟରେ ନିଜର ମୃତ୍ୟୁ ଏବଂ ଅନ୍ୟ ପଟରେ ମାତୃଭୂମି। ମୃତ୍ୟୁ ଏବଂ ମାତୃଭୂମି ମଧ୍ୟରୁ ସିଏ ହସି ହସି ନିଜ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆଜିକାର ଏଇ ଭିଡ଼ିଓରେ ଆମେ ସେ ବାଳୁତ ବୀର ବାଜି ରାଉତଙ୍କ ବିଷୟରେ ଡିଟେଲ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। 5 ଅକ୍ଟୋବର 1926 ମସିହାରେ ଏହି ବାଳୁତ ବୀର ବାଜି ରାଉତଙ୍କର ଜନ୍ମ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ହୋଇଥିଲା ଏବଂ ଜନ୍ମ ବେଳୁ ସେ ତାଙ୍କର ପିତାଙ୍କୁ ହରେଇ ସାରିଥିଲେ ଏବଂ ତାଙ୍କର ସମସ୍ତ ଲାଳନ ପାଳନ ତାଙ୍କର ମାତାଙ୍କ ଦ୍ୱାରା ହେଉଥିଲା। ତାଙ୍କର ମା ଅନ୍ୟ ଏକ ଘରେ କୁଲି ମଜୁରୀ କାମ କରି ତାଙ୍କୁ ଲାଳନ ପାଳନ କରୁଥିଲେ। ଯେଉଁ ମା ଦିନେ ସ୍ୱପ୍ନ ଦେଖିଥିଲେ କି ଯେ ଯେତେବେଳେ ମୋର ପୁଅ ବଡ଼ ହବ, ସିଏ ମୋର ଦୁଃଖକୁ ଲାଘବ କରିବ ଏବଂ ମୋର ସବୁ କଷ୍ଟକୁ ସିଏ ହରଣ କରିବ, କିଏ ଜାଣିଥିଲା କି ଯେ ନିଜର ସେହି 12 ବର୍ଷର ପୁଅ ନିଜର ମା ଏବଂ ନିଜର ମାତୃଭୂମି ମଧ୍ୟରୁ ମାତୃଭୂମିକୁ ଚୟନ କରିବ ଏବଂ ମାତୃଭୂମି ପାଇଁ ସିଏ ହସି ହସି ପ୍ରାଣ ବଳି ଦେଇଦେବ। ସେହି ସମୟରେ ଆମ ଓଡ଼ିଶାରେ ଇଂରେଜମାନଙ୍କ ଶାସନ ଚାଲିଥାଏ। ଇଂରେଜମାନେ ଶାସନର ସୁବିଧା ଦୃଷ୍ଟିରୁ ଆମ ଓଡ଼ିଶାକୁ ଦୁଇଟି ଭାଗ କରି ଶାସନ କରୁଥାନ୍ତି। ଗୋଟିଏ ପଟରେ ମୋଗଲବନ୍ଦୀ ଏବଂ ଗଡ଼ଜାତ। ମୋଗଲବନ୍ଦୀରେ ଜମିଦାରମାନେ ଶାସନ କରୁଥିଲେ ଏବଂ ଗଡ଼ଜାତ ରାଜାମାନଙ୍କ ଅଣ୍ଡରରେ ଥିଲା ଏବଂ ଏହି ଗଡ଼ଜାତରେ ରାଜାମାନେ ତାଙ୍କର ପ୍ରଜାମାନଙ୍କୁ ବହୁତ ଶୋଷଣ ଏବଂ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଯାହା ଫଳରେ ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଅନେକ ଆନ୍ଦୋଳନମାନ କରିଥାନ୍ତି ଏବଂ ଏହି ଆନ୍ଦୋଳନକୁ ଇଂରେଜମାନେ ରାଜାଙ୍କୁ ସପୋର୍ଟ କରିବା ପାଇଁ ଯାଆନ୍ତି ଏବଂ ଆନ୍ଦୋଳନକୁ ଦମନ ମଧ୍ୟ କରିଦିଅନ୍ତି। ସେହି ସମୟରେ ଏମିତି ଏକ ପ୍ରଜା ଆନ୍ଦୋଳନ ଚାଲିଥାଏ ସେହି ଢେଙ୍କାନାଳରେ ଏବଂ ସେହିଦିନ ପାଳି ଥାଏ ବାଜି ରାଉତର ବ୍ରାହ୍ମଣୀ ନଦୀକୁ ଜଗିବା ବା ସେଠାରେ ଡଙ୍ଗା ଜଗିବା। ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଯେ ଯେତେବେଳେ ଇଂରେଜମାନେ ସେଠାକୁ ଆସିବେ, ଡଙ୍ଗାକୁ ଲୁଚେଇ ରଖିବା ଏବଂ ନିଜର ସାଥୀମାନଙ୍କୁ ବା ପ୍ରଜାମଣ୍ଡଳର ନିଜର ସାଥୀମାନଙ୍କୁ ଖବର ଦେବା। ଯେତେବେଳେ ଇଂରେଜମାନେ ସେହି ବ୍ରାହ୍ମଣୀ ନଦୀ ପାଖକୁ ଆସିଲେ, ସେଠାରେ ଦୂରରୁ ଆବାଜ ଶୁଭାଗଲା କି ଯେ ଏ ବାଳକ, ଡଙ୍ଗା ଏଠାକୁ ନେଇକି ଆସ। କିନ୍ତୁ ଏଇଠାରୁ କୌଣସି ଉତ୍ତର ଦିଆଗଲା ନାହିଁ ଏବଂ ଦ୍ୱିତୀୟ ଥର ପୁଣି କହିଲେ, "ଏ ବାଳକ, ଡଙ୍ଗା ଏଠାକୁ ନେଇକି ଆସ, ନହେଲେ ତତେ ଗୁଳି କରିଦେବୁ।" ଏଥିରେ ମଧ୍ୟ ବାଳୁତ ବୀର ଭୟ ନ ହେଇ ସିଏ କହିଲେ କି ଯେ ମୁଁ ଡଙ୍ଗା ସେପଟକୁ ନେଇକି ଯିବି ନାହିଁ। ତାପରେ ଜୋରସେ ଏକ ଗୁଳିର ଆବାଜ ଶୁଭାଗଲା ଏବଂ ସେହି ଗୁଳିରେ ବାଜିରାଉତଙ୍କର ମୃତ୍ୟୁ ହୋଇଯାଇଥିଲା, ଯିଏକି କାଳ କାଳ ପାଇଁ ଆମ ଓଡ଼ିଶା ଇତିହାସରେ ଏକ ସୁନାମ ଅର୍ଜନ କରିପାରିଥିଲେ। ଆମର ଉଦ୍ଦେଶ୍ୟ ନୁହେଁ ଯେ ଆପଣମାନଙ୍କୁ କୌଣସି ଇତିହାସ ପଢ଼େଇବା। ଆମର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଆମ ଓଡ଼ିଶାର ଏଇ ମହାନ ବ୍ୟକ୍ତିତ୍ୱଙ୍କୁ, ଯିଏ ଆମ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ତାକୁ ଆପଣମାନେ ଏବେ ଭୁଲି ଯାଇଛନ୍ତି। ସେଇ ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ମନେ ପକାଇବ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।